Good morning friends, ନମସ୍କାର ସମସ୍ତଙ୍କୁ। ସକାଳୁ ସକାଳୁ ବହୁତ ଥଣ୍ଡା ହେଉଥିଲା। ଦେଖନ୍ତୁ, ମୁଁ ତ ବେଡ଼୍ରୁ ହିଁ ବାହାରିନି, କମ୍ବଳ ଭିତରେ ପଶିକି ଅଛି। କିନ୍ତୁ କ'ଣ କରିବା, ସମୟ ହେଇଯାଇଥିଲା, ଉଠିବାକୁ ପଡ଼ିବ। ମୁଁ ଉଠିଗଲି। ଦେନ୍ ଦେଖିଲା ବେଳେ ଭାଇ ସ୍କୁଲ ଯାଉଥିଲା, ତାକୁ ସି ଅଫ୍ କରିବା ପାଇଁ ପହଞ୍ଚିଗଲି ଆଉ ତାକୁ ବି କ୍ୟାପଚର୍ କରିନେଲି। ବାଏ ବାଏ କରିଦେଲି, ସେ ପଳେଇଲା ତାର ସ୍କୁଲକୁ। ଦେନ୍ ପଛପଟେ ଆସିକି ଦେଖିଲା ବେଳେ ମାଉସୀ ମାନେ ଟିଫିନ୍ ପାଇଁ ପ୍ରିପାରେସନ୍ କରୁଥିଲେ, କ'ଣ ବନେଇବେ ଆଜି, ସବଜି ଫବଜି କାଟୁଥିଲେ। ତାପରେ ତାକୁ ବି କ୍ୟାପଚର୍ କରିନେଲି। ହେଲେ ମୋତେ ଗାଧେଇବାର ଥିଲା, ଗାଧେଇବା ପାଇଁ ପ୍ରିପେୟାର କରୁଥିଲି ନିଜକୁ। ଥଣ୍ଡା ଦିନ ନା, ଗାଧେଇବାକୁ ବହୁତ ଡର ଲାଗେ। ଆଉ ଏଇଟା ଘରେ ନ୍ୟୁ ଲାଇଟ୍ ଲଗା ହେଇଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ମୁଁ ଗାଧେଇ ସାରିଥିଲି, ଗରମ ପାଣିରେ, ଉଷୁମ ପାଣିରେ ଗାଧେଇ ସାରିଥିଲି। ତାପରେ ଛାତ ଉପରକୁ ଆସିଥିଲି କପଡ଼ା ଶୁଖାଇବା ପାଇଁ। ତା ସହିତ ମୋତେ କୁହାହେଇଥିଲା ଘରେ କି ଉପରେ ଗଛରେ ପାଣି ଦେବା ପାଇଁ, ତ ମୁଁ ପାଣି ନେଇ ଆସିଥିଲି ଗଛରେ ଦେବା ପାଇଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଜୱାଇନ ଗଛ। ମାଉସୀମାନେ ମୋତେ କହିଲେ ୟାକୁ ଅଜୱାଇନ ଗଛ କୁହନ୍ତି। ୟାର ପତ୍ର ନା ବହୁତ ମୋଟା, ଗୋଟେ ଗୋଟେ ପତ୍ର ବହୁତ ମୋଟା। ମୁଁ ତ କେବେ ଦେଖିନଥିଲି। ୟାକୁ ଅଜୱାଇନ ଗଛ କୁହନ୍ତି କି ନାହିଁ, ଆପଣମାନେ ମୋତେ କହିବେ କମେଣ୍ଟସରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ୟାକୁ ଅଜୱାଇନ ପତ୍ର କୁହନ୍ତି। ତ ମୁଁ ଛୁଇଁକି ବି ଦେଖିଲି, ବହୁତ ସ୍ମୁଥ୍ ଆଉ ବହୁତ ମୋଟା ମୋଟା ଥିଲା। ତ ତାକୁ ପାଣି ଦେଲି ଆଉ ବାକି ଗଛ ଗୁଡ଼ା ବି ଥିଲା, ତାକୁ ବି ପାଣି ଦେଲି। ଆଲୋଭେରା ଆଉ କ'ଣ କ'ଣ ଲଗେଇଥିଲେ ସବୁ ମାଇଁ, ସେ ସବୁ ଗଛକୁ ପାଣି ଦେଇଦେଲି। ତାପରେ ବର୍ତ୍ତମାନ ମୁଁ ମୋ କପଡ଼ା ଶୁଖଉଛି। ଶୀତ ଦିନେ ତ ଜଲ୍ଦି ଶୁଖେନି କପଡ଼ା, କାହିଁକିନା ଖରା ତ ଏତେ ଟାଣ ହୁଏନି। ସେଥିପାଇଁ ସେ 2-3ଟା ଯାଏଁ ଶୁଖିବ। ତାକୁ ଜଲ୍ଦି ଗାଧେଇକି ଶୁଖେଇଦେଲେ ସେ ତାର ଶୁଖିଯିବ। ତ କପଡ଼ାକୁ ମୁଁ ଶୁଖଉଥିଲି। ତାପରେ ମୋତେ ବାହାରକୁ ବି ଯିବାର ଥିଲା, ବାହାରେ କାମ କରି କିଛି କାମ ଥିଲା, ତାକୁ କରିବାର ଅଛି, କାହିଁକିନା ପୁଣି ଆଉ ଥରେ ରିଟର୍ଣ୍ଣ ହେବାକୁ ପଡ଼ିବ ଜଲ୍ଦି ହିଁ କାମ ସାରିକି ନିଜ କର୍ମସ୍ଥଳୀକୁ। ସେଥିପାଇଁ ତାକୁ ବି କରିବାର ଅଛି। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ବେଲ ଗଛ ଦେଖାଉଛି। ବେଲ ହେଇଛି କେମିତି ଗ୍ରୀନ୍ ଗ୍ରୀନ୍ ପୁରା। ଗଛଟା ବହୁତ ବଡ଼, ଏଇଟା ବହୁତ ପୁରୁଣା ଗଛ। ଆମେ ଯେତେବେଳେ ଛୋଟ ଥିଲୁ ନା, ସେତେବେଳୁ ଏ ଗଛ ଅଛି। ଏମିତି ମାନେ ବହୁତ ବେଲ ଆସେ ଆଉ ଆମ ଘର ସାମ୍ନାରେ ହିଁ ଆସିକି ପଡ଼େ। ତ ଆମେ, ମୋ ଆଈ ବହୁତ ଖୁସି ହୁଅନ୍ତି ବେଲ ପଣା ପିଇବା ପାଇଁ। ତ ବେଲ ନେଇକି ଆସନ୍ତି, ଆମେ ପଣା କରିଦେଉ, ସେ ପିଅନ୍ତି। ତାପରେ ମୋର ତ ପୂଜା ହେଇଯାଇ, ମାନେ ଗାଧେଇ ସାରିଥିଲି, ପୂଜା କରିବା ପାଇଁ ଆସିଲି। ପୂଜା କରିସାରିଲି, ଟିଫିନ୍ କରିକି ବାହାରି ଗଲି ମୁଁ ମୋ କାମ କରିବା ପାଇଁ, ଯେଉଁ କାମ ପାଇଁ ମୁଁ ଆସିଛି ଓଡ଼ିଶା। ତ ମୁଁ ଯାଉଥିଲି କାମ କରିବା ପାଇଁ, ମାନେ କିଛି କାମ ଥିଲା, ଡକୁମେଣ୍ଟ କାମ ଥିଲା ସବୁ, ଯାଇଥିଲି କରିବା ପାଇଁ। ତାକୁ କରିଦେଇକି ଆସିଲି ପୁଣି। ଦେଖନ୍ତୁ, ଏଇଠି ରାସ୍ତାର ନଜାରା ଦେଖାଉଛି ମୁଁ ଆପଣଙ୍କୁ। ମୋ କାମ ହେଇଯାଇଥିଲା। ମୁଁ ରିଟର୍ଣ୍ଣ ଆସିଲା ବେଳେ ଏଇଠି ମାମୁଁ କହିଲେ କି କିଛି ଫ୍ରୁଟ୍ସ ନେଇଯିବା। ତ ଏଇଠି ଦେଖୁଥିଲି ଫ୍ରୁଟ୍ସ, ଆପେଲ୍, ଅନାର ଆଉ ଅରେଞ୍ଜ ବି ଅଛି। ମତଲବ କି ମାର୍କେଟ ଦେଖିଲେ ଏମିତି ହରା ଭରା ବହୁତ ଖୁସି ଲାଗେ, ସେଥିପାଇଁ ମୁଁ କ୍ୟାପଚର୍ କରିନେଲି। ଦେଖନ୍ତୁ, କେତେ ଅରେଞ୍ଜ ଅଛି ଏଇଠି, ପୁରା ଏତେ ବହୁତ ସାରା ଅଛି। ଠିକ୍ ରେଟ୍ରେ ବି ଦେଉଥିଲେ। ଖୁସି ଲାଗେ ଏମିତି ଦେଖିବା ପାଇଁ ମାର୍କେଟରେ ଏତେ ଏତେ ଜିନିଷ। ତ ତାକୁ ନେଇ ଆସିଲୁ। ତା ଏଇଠି ଦାନ୍ତକାଠି ଆଉ କ'ଣ ପତ୍ର ଗୁଡ଼ାକ ଥିଲା। ପତ୍ରରେ ଯେମିତି ଦନା ବନାନ୍ତି, ଖଲି ବନାନ୍ତି, ସେମିତି ବନେଇକି ବୋଧେ ବିକ୍ରି କରୁଥିଲେ, ସେଇଟା ଦେଖିଲି ମୁଁ। ଆହୁରି ବି କ'ଣ କ'ଣ ଥିଲା ଭିତରେ ମାର୍କେଟ, ଆମେ ପୁରା ଭିତରକୁ ଯାଇନଥିଲୁ। ବାହାରେ ହିଁ ବାସ୍ ଫ୍ରୁଟ୍ସ ନେବାର ଥିଲା, ତ ଫ୍ରୁଟ୍ସ ନେଇକି ଆସିଗଲୁ। ଏଇଠି ରାସ୍ତାରେ ଗଲାବେଳେ ଫ୍ରେଶ୍ ଟମାଟର, ଫୁଲକୋବି ଆଉ ଟି ବିନ୍ସ ନା ମଟର ଗୁଡ଼ା ଥିଲା ସେଇଠି, ଦେଖିଲୁ, ସେଇଠୁ ବି କିଛି ନେଇ ଆସିଲୁ। ତ ଘରେ ପହଞ୍ଚି ଯାଇଥିଲୁ, ଦ୍ୱିପହର ହେଇଯାଇଥିଲା ଖାଇବା ଟାଇମ୍। ଘରେ ପହଞ୍ଚିକି ହାତ ଗୋଡ଼ ଧୋଇ ଖାଇବା ପାଇଁ ରେଡ଼ି ହେଇଗଲି। ଚାଲନ୍ତୁ ଦେଖିବା ମାଉସୀମାନେ କ'ଣ କରୁଛନ୍ତି। ମାଉସୀମାନେ ଏଇଠି କିଚେନରେ ଠିଆ ହେଇକି ଦ୍ୱିପହରର ଖାଇବା ବାଢ଼ୁଛନ୍ତି। ଆଜି ଖାଇବାରେ କ'ଣ କ'ଣ ବନା ହେଇଛି ଦେଖିବା। ବାପା ଥାଳି ପରସା ହେଉଛି, ଦେଖାଯାଉ କ'ଣ ଟେଷ୍ଟି ଟେଷ୍ଟି ଖାଇବା ବନା ହେଇଛି। ଏଇଠି ଆଈକୁ ଖାଇବାକୁ ଆଣିକି ଦେଇ ଦେଇଥିଲି। ଆଜି ଆଈ ପାଇଁ ଅଣ୍ଡା ବନା ହେଇଥିଲା, ଭାତ, ଡାଲି, ଶାଗ ଭଜା ଆଉ ଅଣ୍ଡା ତରକାରୀ। ଆଉ ମୁଁ ତ ଭେଜ୍ ଖାଏ, ନନଭେଜ୍ ଖାଏନି। ତ ଏଇଠି ଶିମ ତରକାରୀ ହେଇଥିଲା, ଶାଗ ଭଜା, ଭାତ, ଡାଲି ଆଉ ଏଇଠି ଟମାଟୋ ଚକୁଟା ହେଉଛି, ଟମାଟୋ ପୋଡ଼ା। ତାକୁ ଖାଇକି ପେଟକୁ ଶାନ୍ତି ଦେଇଦେଲି। ତାପରେ ଛାତ ଉପରକୁ ଆସିଥିଲୁ ଖରାରେ ବସିବା ପାଇଁ। ଏଇଠି ଥଣ୍ଡା ଦିନରେ ଆମ୍ଲା ହୁଏ ନା, ଆମ୍ଲାକୁ ଗ୍ରେଟ୍ କରିକି ଶୁଖେଇଥିଲେ, ତାକି ଖରା ଦିନରେ ରଖିକି ମୁଣ୍ଡରେ ଲଗେଇବା ପାଇଁ। ତ ଏଇଠି ଆମ୍ଲା ଶୁଖା ହେଇଥିଲା, ମାଉସୀମାନେ ବସିଛନ୍ତି, ମୁଁ ବି ବସିଛି ଖରାରେ, କଥାବାର୍ତ୍ତା ହେଉଥିଲୁ। ଆଉ ସେଇଠି ଆମର ନୂଆ ଗଛ କିଛି, ମାନେ ନୂଆ ଫୁଲ କିଛି ଆଣିକି ଲଗା ହେଇଥିଲା, ସେସବୁ ବିଷୟରେ କଥା ହେଉଥିଲେ। ଏଠି ଭାଇ ବି ବସିଛି। ତାପରେ ଏଇଠି ସନ୍ଧ୍ୟାବେଳେ ମୁଁ କାଲି ପଳେଇବି ନା ବାପସ, ସେଇଥିପାଇଁ କାକରା ପିଠା ବନା ହେଉଥିଲା। ମାଉସୀମାନେ ବନଉଥିଲେ ଆଉ ମୁଁ ଏଇଠି ଠିଆ ହେଇକି ଛାଣି ଦେଉଥିଲି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.